ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା। ଜଳ ପ୍ରକଳ୍ପ ଅଛି, ପାଇପ ବିଛା ହୋଇଛି, ହେଲେ ଟ୍ୟାପରୁ ବାହାରୁନି ପିଇବା ପାଣି। ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ଶୁଣୁନାହାନ୍ତି ସରକାରୀ ବାବୁ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଆଲାମି ପଞ୍ଚାୟତ ନୂଆରିପଦର ଗାଁରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟା କଥା। ଏଠାରେ 50ରୁ ଅଧିକ ପରିବାର ଦୀର୍ଘ ବର୍ଷ ଧରି ବସବାସ କରୁଥିଲେ ମଧ୍ୟ ଶୁଦ୍ଧ ପାନୀୟ ଜଳ ଟୋପାଏ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। 7 ବର୍ଷ ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ 30 ଲକ୍ଷ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ତେବେ ଏହି ପ୍ରକଳ୍ପ କିଛିଦିନ ଚାଲିବା ପରେ ଅଚଳ ହୋଇପଡ଼ିଥିବା ବେଳେ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ, ଫଳରେ ବାଧ୍ୟ ହୋଇ ଗାଁ ପାଖ ଦେଇ ନାଳରୁ ପାଣି ସଂଗ୍ରହ କରି ପିଇବା ଯୋଗୁଁ ବିଭିନ୍ନ ପ୍ରକାର ଚର୍ମରୋଗରେ ପୀଡ଼ିତ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆମର ନୂଆରିପଦର 85 ଘର ଅଛୁ, ଆର ନଦୀର ପାଣି ଭୂଇଁକି ଖାଉଛୁ, ଦୂର ହେଉଛି ନଦୀ, ବହୁତ କଷ୍ଟ ହେଉଛି। ସପ୍ଲାଏ ପାଣି ଯୋଗା ଯାଇଛି ଯେ ସେଟା ତ ଚାଲୁନାହିଁ, ଆଉ ଖରାପ ହୋଇଯାଇଛି। ହଁ, ଜଣାଇଛି, ସେମାନେ ତ ଆସୁଛନ୍ତି, ସେମାନେ କରିପାରୁନାହାନ୍ତି। ଆଉ ସରପଞ୍ଚକୁ ବିଡ଼ିଓକୁ ଜଣା ହେଇଛି, ସେମାନେ ବିଡ଼ିଓ ସରପଞ୍ଚ ଆସୁଛନ୍ତି, ଦେଖିକି ଯାଉଛନ୍ତି, କରିବା କରିବା କହୁଛନ୍ତି, ଯାହା କରିପାରୁନାହାନ୍ତି ସେମାନେ। ଆମର ବହୁତ ଅସୁବିଧା ହେଉଛୁ, ନଦୀରୁ ପାଣି ନେଇ ଯାଉଛୁ ଯେ ନଦୀରୁ ଗୁଳିଆ ପାଣି ବି କେତେବେଳେ ଆସୁଛି, କେତେବେଳେ ସଫା ପାଣି ଆସୁଛି, କେତେବେଳେ ଗୁଳିଆ ପାଣି ଆସୁଛି, ସେଯାକ ପାଣି ଖାଇକିରି ବହୁତ ବେମାରରେ ପଡ଼ୁଛୁ। ସପ୍ଲାଇ ପାଣି ଯେଉଁ ଯୋଗାଇ ଦେଇଥିଲେ ସେଇଟା ଖରାପ ହୋଇଯାଇଛି, ବର୍ଷେ ହେଲାଣି। ଲେଖିକିରି ବିଡ଼ିଓକୁ ଦେଲୁ, ସରପଞ୍ଚକୁ ଦେଲୁ, ସେମାନେ ଆର କିଛି ଯୋଗାଇ ଦେଉନାହାନ୍ତି, ତିଆରି କରିବାକୁ ବି ଆସୁନାହାନ୍ତି। ତେବେ ଦୀର୍ଘ ବର୍ଷ ଧରି ନୂଆରିପଦର ଗ୍ରାମବାସୀ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଏହି ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଉଛି। ତେବେ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନେ ଆସି ସମସ୍ୟା ଦେଖିଯାଉଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ପାଣିର ସୁବିଧା ନଳକୂଅ ଅଛି, ନଳକୂଅ ବି କେତେବେଳେ ଖରାପ ହୋଇଗଲେ ପାଣି ନଦୀରୁ ଏକା ନେଇଯାଉଛୁ। ଆଉ କୂଅ ଅଛି ଯେ କୂଅ ବୈଶାଖ ମାସରେ ଶୁଖିଯାଉଛି, ସେତେଲାକୁ ବି ନଦୀରୁ ଖାଉଛୁ। ବର୍ଷେ ହେବଣି ପାଣି ଆସୁନି, ଆଉ ଖରାପ ହୋଇଛି ନଳ, ବାରମ୍ବାର କହିଲେ ବି ଆଉ ତିଆରି କରି ଆସୁନାହାନ୍ତି। ଆଉ ପାଣି ହେଉଛି, ଖାସ ସର୍ଦି ଥଣ୍ଡା ସବୁ ଧରୁଛି, ଆଉ ନଦୀରୁ ପାଣି ଖାଇକରି। ଆଉ ଖରାଦିନେ ସେ ନାଳରୁ ଆଣିବାକୁ ପଡ଼ୁଛି, ବର୍ଷା ଦିନେ କୂଅରୁ, କୂଅ ତ ଶୁଖିଯାଉଛି, କୂଅ କମ୍ ଗଭୀର ହୋଇଛି, ଆଉ ପାଣି ବି ଆସିପାରୁନାହିଁ। ଭିଡ଼ିଓଙ୍କୁ କୁହାହେଇଛି, ତାପରେ ସେମାନେ କରିବୁ କରିବୁ ହେଇ ତା ଦିନ ବି ଯାଉଛି ବଢି, ପାଣିର ସୁବିଧା ନାହିଁ, ପିଇବା ପାଣି ବହୁତ କଷ୍ଟ। ତେବେ ନୂଆରିପଦର ଗାଁରେ ଲାଗି ରହିଥିବା ଜଳ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ କେବେ ଦୃଷ୍ଟି ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।